ଦଶହରାରେ ମାଙ୍କ ପ୍ରସାଦ ଖାଇ ଆତ୍ମାକୁ ଶାନ୍ତି ମିଳିଲା। ଦଶହରାରେ ତ ବର୍ଷା ଲାଗି ରହିଛି, ଛାଡିବାର ନାଁ ନଉନାହିଁ। ଦିନ 4ଟାରେ ବର୍ଷା ଟିକେ ଛାଡିଲା ବୋଲି ଆମେ ମା ଝିଅ ବାହାରି ଗଲୁ ମାଙ୍କୁ ଦର୍ଶନ କରି। ମାଙ୍କ ପାଖରେ ପହଞ୍ଚିଲୁ, ମାଙ୍କୁ ଦର୍ଶନ କଲୁ, ମାଙ୍କର ପ୍ରସାଦକୁ ନେଇ ଆସିଲୁ। ଆମେ ବାହାରି ଗଲୁ ଗାଁ ପାଖରେ ଥିବା ଅନ୍ୟ ଏକ ଜାଗାକୁ ମାଙ୍କୁ ଦର୍ଶନ କରି। ବାଟରେ ଗଲା ବେଳକୁ ରାବଣକୁ ଦେଖିଲୁ। ରାତି 10ଟା ପରେ ରାବଣ ପୋଡି ହବ ବୋଲି ଜାଣିଲୁ। ମାଙ୍କ ପାଖରେ ପହଞ୍ଚିଲୁ, ମାଙ୍କୁ ଦର୍ଶନ କଲୁ, ମାଙ୍କ ପାଖରେ ଥିବା ଅନ୍ୟ ସବୁ ମନ୍ଦିରକୁ ଯାଇ ବୁଲି ଦର୍ଶନ କଲୁ। ଘଣ୍ଟି ବଜେଇବାକୁ ମୋ ଝିଅର ହାତ ପାଉନଥିଲା। ଏଇ ଦେଖୁନାହାନ୍ତି କେମିତି ଫକ ଫକ ହୋଇ ଡେଉଁଛି। ତାଙ୍କ ବାବା ତାଙ୍କୁ ଟେକି ଦେଲେ, ମୋ ଝିଅ ମାଙ୍କ ପାଖରେ ଘଣ୍ଟି ବଜେଇ ଦେଲା। କିଣା କିଣି ଆରମ୍ଭ ହେଲା। ମୋ ଝିଅ ଫୁଟୁକା ନବ ବୋଲି କହିଲା। ମୋ ଝିଅକୁ ଫୁଟୁକା ଆଣି ଦେଇଦେଲି। ଆଇସ୍କ୍ରିମ ଖାଇବ ବୋଲି ଜିଦି ଧରି ବସିଲା। ମୁଁ ମନା କଲି, କାହିଁକି ନା ମୋ ଝିଅକୁ ଥଣ୍ଡା ହୋଇଥିଲା। ତା ଜିଦି ଆଗରେ ହାର ମାନିଲି, ତାକୁ ଗୋଟେ ଆଇସ୍କ୍ରିମ ଆଣି ଦେଇଦେଲି। ଆଇସ୍କ୍ରିମ ଖାଇବା ସରିଲା। ଭକ୍ତମାନେ ପ୍ରସାଦ ସେବନ କରିବେ ବୋଲି ମାଇକରେ ଆନାଉନ୍ସ ଦେଲେ। ସଙ୍ଗେ ସଙ୍ଗେ ବାହାରି ଗଲୁ ପ୍ରସାଦ ସେବନ କରି। ଦୁଇଟି ପ୍ଲେଟ ଧରିଲି, ଗୋଟେ ପରେ ଗୋଟେ ଆଇଟମ ନେଇ ଆସିଲି। ଚିକାମାଲି ପକେଇ ବସିଗଲି, ମାଙ୍କ ପ୍ରସାଦ କୁ ଖାଇଲି। ମାଙ୍କ ପ୍ରସାଦ ଭାରି ସ୍ୱାଦ ଲାଗିଲା। ଖାଇବା ପରେ ମନକୁ ଶାନ୍ତି ମିଳିଲା। ଭିଡିଓଟି ଭଲ ଲାଗିଥିଲେ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ କ୍ଲିକ୍ କରି। ରହିଲି, ଜୟ ଜଗନ୍ନାଥ।